ସଭି ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ଚମ୍ପୁଆ ଥାନା ଅନ୍ତର୍ଗତ କୋଦଗାଡ଼ିଆ ପଞ୍ଚାୟତ ଗୋପପୁର ଗ୍ରାମର ମଦନ ମୋହନ ମହାତଙ୍କ ସ୍ତ୍ରୀ କେତକୀ ମହାତ ବୟସ 58 ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଆଜି 3:30 ସମୟରେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ମାରିବା ଆରମ୍ଭ ହୋଇଯିବାରୁ କେତକୀ ଗୁହାଳକୁ ଯାଇ ଗାଈ ବାଛୁରୀଙ୍କୁ ବାନ୍ଧି ଫେରିବା ସମୟରେ ବଜ୍ରପାତ ହୋଇଥିଲା। ସଙ୍ଗେ ସଙ୍ଗେ କେତକୀ ଅସୁସ୍ଥ ଅନୁଭବ କରିଥିଲେ ଓ ଘର ଲୋକଙ୍କ ସାମ୍ନାରେ ଟଳି ପଡ଼ିଥିଲେ। କେତକୀଙ୍କ ଏପରି ଅକାଳ ମୃତ୍ୟୁର ତାଙ୍କ ପରିବାରବର୍ଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମଟିଭି। ସଭି ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।